ଚାରିଆଡ଼େ ଖାଲି ରଙ୍ଗ ଆଉ ରଙ୍ଗ, ମାହୋଲ ଥିଲା ରଙ୍ଗୀନ, ମିଜାଜ ବି ଫୁଲ ରଙ୍ଗିଲା। ଏ ରଙ୍ଗ ଥିଲା ସ୍ନେହର, ସମ୍ପର୍କର ଏବଂ ଭାଇଚାରାର। ଫଗୁଣର ରଙ୍ଗରେ ରଙ୍ଗୟିତ ହୋଇଥିଲେ ଆବାଳ ବୃଦ୍ଧ ବନିତା, ଭଳିକି ଭଳି ରଙ୍ଗରେ ଭିଜିଥିଲେ, ମସ୍ତିରେ ମଜିଥିଲେ, ପରସ୍ପରକୁ ଭାବର ଅବିର ବୋଳି ବାଣ୍ଟିଥିଲେ, ପ୍ରେମର ସନ୍ଦେଶ। ରାଜଧାନୀରେ ରଙ୍ଗ ଖେଳର ପରିବେଶ ଥିଲା ପୁରା ନିଆରା। କେଉଁଠି ଡିଜେର ତଳେ ତଳେ ମସ୍ଗୁଲ ହୋଇ ଚାଲିଥିଲା ରଙ୍ଗର ଖେଳ, ତ ଆଉ କେଉଁଠି ଦେଖିବାକୁ ମିଳିଥିଲା ଫ୍ଲାୱାର ହୋଲି। ସେହିପରି ଅଭିନେତ୍ରୀ ବିଦୁସ୍ମିତା ଦୃଷ୍ଟିହୀନ ପିଲାଙ୍କ ସହ ହୋଲି ସେଲିବ୍ରେସନ୍ କରିଛନ୍ତି। ଜରାଶ୍ରମରେ ବି ଅନ୍ତେବାସୀ ବେଶ ଉତ୍ସାହର ସହ ହୋଲି ସେଲିବ୍ରେସନ୍ କରିଛନ୍ତି। ଏଇଟା ତ ପ୍ରତିବର୍ଷ ଆମର ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ କରାଯାଏ, ଏ ବର୍ଷ ମଧ୍ୟ ହୋଲି ସେଲିବ୍ରେଟ କରାଯାଉଛି। ଯେଉଁଟାକି ଦେଖୁଥିବେ ଆଧିଅରେ ଦୁଇ ପ୍ରକାର ପିଲା ଅଛନ୍ତି, ଯେଉଁଟା ଆମେ କହୁଛେ ପ୍ରିଜନର ପିଲା, ଯେଉଁମାନଙ୍କୁ ଆମେ କହୁଛେ ଯାହାର ବାପା ମା ଜେଲରେ ଅଛନ୍ତି, ସେମାନେ ତ ତାଙ୍କ ବାପା ମା ଆସି ସେମାନଙ୍କ ସହିତ ହୋଲି ଖେଳିପାରିବେ ନାହିଁ। ସେଥିପାଇଁ ସଂସ୍ଥା ତରଫରୁ ବିଭିନ୍ନ ସଂସ୍ଥା ଆସିକି ଆମର ଏଠି ପିଲାମାନଙ୍କ ସହିତ ହୋଲି ଖେଳନ୍ତି। ତାପରେ ଆମର ବ୍ଲାଇଣ୍ଡ ପିଲା ମଧ୍ୟ କିଛି ଅଛନ୍ତି, ଏବଂ ଆମ ଯେଉଁଟାକି କୁହନ୍ତି ଡେଥ୍ ପିଲା ମଧ୍ୟ ଏଠି ଅଛନ୍ତି। ମଣିଷ ଜନ୍ମ ପାଇଛନ୍ତି କେବଳ ନିଜେ ବଞ୍ଚିବା ନାହିଁ, ତା ସହିତ କାହା କାହା ସହିତ ବଞ୍ଚିବା, ତା ମୋର ଟିକେ ସ୍ମାଇଲ୍ ଦେବା। ଆମ ପରିବାର ଛଡ଼ା ଆହୁରି ବହୁତ ପରିବାର ଅଛନ୍ତି ଯାହାଙ୍କ ସହିତ ଆମେ ଯଦି ଟିକେ ସମୟ ଦେଇଦେଉଛେ, ସେମାନେ ଖୁସି ହେଉଛନ୍ତି। ମୋ ଡ୍ୟାନ୍ସ, ମୋ ଜୋସ୍ ତାକୁ ଟିକେ ପ୍ରେରଣା ଦେଉଛି, ତ ତା'ଠୁ ବଡ଼ କଥା କିଛି ନାହିଁ, ଆଠୁ ବଡ଼ ହୋଲି ନାହିଁ। ଆଉ ମାନେ ବହୁତ ହିଁ ଖୁସି ଲାଗୁଛି, ଆମେ ହୋଲିକୁ ଆପଣ ଦେଖିପାରୁଛନ୍ତି, ବହୁତ ହିଁ ଏନ୍ଜୟ କରୁଛୁ। ପ୍ଲସ୍ ହୋଲି ସହିତ ଓମେନ୍ସ ଡେ ବି ଆଜି ଅଛି, ଯେଉଁଟାକି ଆମେ କେବେ ଭୁଲି ବି ପାରିବୁନି। ଦୁଇଟା ପର୍ବ ଏକାଠି ଆମେ ଏନ୍ଜୟ କରୁଛେ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଅବିରର ରଙ୍ଗ ନା ଦେଖି ଜାତି ନା ଦେଖି ଧର୍ମ, ଆଜି ବାର୍ତ୍ତା ଦେଇଛନ୍ତି ପୁରୀ ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତ ରେଘୋଳା ବଡ଼ମାଛପୁର ଗ୍ରାମରେ। ଉଭୟ ହିନ୍ଦୁ ଓ ମୁସଲମାନ ମିଳିମିଶି ଆନନ୍ଦ ଉଲ୍ଲାସରେ ହୋଲି ଉତ୍ସବ ପାଳନ କରିଛନ୍ତି। ହୋଲିର ରଙ୍ଗ ଆଗରେ ଯେ ଧର୍ମର ରଙ୍ଗ ଫିକା, ସେ ନେଇ ଏକ ବାର୍ତ୍ତା ଦେଇଛନ୍ତି। ଏ ଯେଉଁ ପର୍ବ ପାଳନ କରାଯାଉଛି, ହିନ୍ଦୁ ମୁସଲିମ ଜାତି ମର୍ମ ନିର୍ବିଶେଷରେ ଏ ପର୍ବ ପାଳନ କରାହେଉଛି, ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଉଛି, ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ଦେଖନ୍ତୁ ଏଠି କେମିତି ଆମେ ଗୋଟେ ଜାତି ଧର୍ମ ନିର୍ବିଶେଷରେ ଆମେ ପାଳନ କରୁ, ପର୍ବକୁ ପାଳନ କରୁଛୁ। ଇଏ ଆଜ୍ଞା ଆମର ବହୁ ଆହ୍ୱାନ କାଳରୁ ଚାଲିକି ଆସୁଛି ଏ ପର୍ବଟା, ଏବେ ନୁହଁ, ଆମେ ଆମ ପିଲାବେଳୁ ଦେଖୁଛୁ। ସାରା ଦେଶ ବି ଆଜି ହୋଲି ରଙ୍ଗରେ ହୋଇଛି ବିଭୋର। ମଥୁରା ବୃନ୍ଦାବନରେ ହୋଲିର ଧୂମ୍ରେ ଝୁମିଛନ୍ତି ଭାରତୀୟଙ୍କ ସହ ବିଦେଶୀ। ସୀମାରେ ଯବାନମାନେ ବି ହାଇଜୋସ୍ ସହ ହୋଲି ପାଳିଛନ୍ତି। ପୁଲୱାମା ହେଉ କି ଅମୃତସର, ସବୁଠି ଯବାନମାନେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ହୋଲି ପାଳିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବାସଭବନରେ ବି ମନ୍ତ୍ରୀ ଓ ବିଜେପି ନେତାଙ୍କର ସମାଗମ ହୋଇଥିଲା, ଯେଉଁଥିରେ ଆମେରିକାର ବାଣିଜ୍ୟ ସଚିବ ମଧ୍ୟ ସାମିଲ ହୋଇଥିଲେ। ବଟାଲିୟନ ମେ ଯୋ ହମାରେ ଯବାନ ତୈନାତ ହେଁ ଓ ଅପନେ ଅପନେ ଘରୋଁ ସେ କଇ ହଜାର କିଲୋମିଟର ଦୂର ପେ ରହେ, ତୋ ୟହାଁ ପରିବାର ସେ ଦୂର ହେଁ ତୋ ଉନକୋ ଏକ ପାରିବାରିକ ମାହୌଲ ଦେନେ କେ ଲିଏ ହମ ବି ସାରେ ତ୍ୟୋହାର ମନାତେ ହେଁ, ଉସି କେ ତାରତମ୍ୟ ମେ ଆଜ ହୋଲି କା ତ୍ୟୋହାର ମନାୟା ଜା ରହା ହେ। ସବକୋ ଶୁଭକାମନାଏ, ହୋଲି କେ ଶୁଭକାମନାଏ, ଔର ଆପ ଦେଖ ରହେ କେ ହମ ସବ ଲୋକ ସଚମୁଚ ମାନେ ଇତନେ ଉତ୍ସାହ ସେ ମନା ରହେ ହେଁ। और वो देखे हमारे पीछे जो अमेरिका के जो मंत्री जो आए हैं, उनको एक किस्म से ये जो इसमें दृश्य जो देखने मिला, जो इस त्योहार में हमारे साथ मनाने में जो उत्साह के साथ मना रहे हैं। रिपोर्ट अर्गस न्यूज़।